ବାବା ବସିକି କଥା ହଉଛନ୍ତି ନା କ'ଣ? ତମ କ'ଣ ଗାଁରେ ଖାଲି ଯୁଆଡ଼େ ଦେଖିଲେ ଖାଲି ମାଟି ଘର? ଟୋଟାଲି ଏଠି ମାଟି ଘର ଅଛି, 26 ଘର ରୁହନ୍ତି, ଆଉ ପାକା ଘର ବୋଲେ ଗୋଟିଏ ହିଁ ପାକା ଘର, ବିଜୁ ପକ୍କା ଘର ଗୋଟିଏ ହିଁ ମିଳିଛି। ଆଚ୍ଛା, ପକ୍କା ଘରଟେ ଅଛି ତାହେଲେ? ମୁଁ ଭାବୁଥିଲି ତମ ଗାଁକୁ ଯେତେବେଳେ ଆସିଲି, ମୁଁ ପୁରା ଗାଁ ବୁଲି ସାରିଲିଣି, ମୁଁ ପକ୍କା ଘର ଦେଖିନି। ମୁଁ ଭାବିଲି ଗୋଟେ ଏକା ସ୍କୁଲ ବୋଧେ ତମର ପକ୍କା ଘର, ଆଉ ନାହିଁ। ପକ୍କା ଘର ଗୋଟିଏ ହିଁ ଅଛି। ଅଛି ପକ୍କା ଘରଟି ଅଛି? କୋଉଠି କୋଉଠି ଅଛି? ଚାଲନ୍ତୁ ଦେଖ। ମୁଁ ଖୁସି ହେଇଗଲି ତମ କଥା ଶୁଣିକି, ଯାହା ହଉ ମାନେ ମୁଁ ତମ ଗାଁରେ ଆସିକି 4 ଘଣ୍ଟା ହେଲା ବୁଲୁଛି, ଗୋଟେ ପକ୍କା ଘର ଦେଖିନି। ଆଚ୍ଛା, ଏଇଟା ସେ ଘର? ଯାହା ହଉ ତମ ପକ୍କା ଘରଟା ତ ଅଛି, ମୁଁ ଟିକେ ବସେ ଫାଷ୍ଟ। ବସୁନାହାନ୍ତି କଥା ହବା। ମାନେ ଏ ଘର ମାନେ କେବେଠୁ, ମାନେ ଘରେ ଲୋକ କାହିଁ ରହୁନାହାନ୍ତି? ଦରବଜା ଲାଗି ନାହିଁ, ଘର କମ୍ପ୍ଲିଟ ହେଇନି, ଲୋକ ରହିବେ କେମିତି? ମାନେ ଭାଇ ଗାଁରେ କାହିଁକି, ମାନେ କାହିଁକି ଲୋକଙ୍କ ପାଖରେ, ମାନେ ଲୋକଙ୍କର ଇଚ୍ଛା ନାହିଁ ପକ୍କା ଘରେ ରହିବାର, ନା ଲୋକ ପାଉନାହାନ୍ତି, ମାନେ ଅସୁବିଧାଟା କେଉଁଠି ଆକ୍ଚୁଆଲରେ? ଅସୁବିଧା ହେଉଛି ଲୋକ ସମସ୍ତେ ଚାହାନ୍ତି ପକ୍କା ଘର ରହିବା ପାଇଁ, କିନ୍ତୁ ଯେଉଁମାନେ କରୁଛନ୍ତି ସେମାନେ ବହୁତ ଫଲ୍ଟ କାମ କରନ୍ତି। ଦେଖନ୍ତୁ, ଏ ଫଲ୍ଡିଂ ଯଦି ହେବା କଥା, କି କ'ଣ ମାଟିରେ ହେବା କଥା? କି ସିମେଣ୍ଟରେ ହେବା କଥା? ପଇସା ଯେଉଁ ଇନଭେଷ୍ଟ ହେଲା, ସବୁ ପଇସା ତ ଉଠେଇ ଦେଇଛନ୍ତି, ହେଲେ ଘର କମ୍ପ୍ଲିଟ ହେଲା କ'ଣ ପାଇଁ? ପଇସା ଉଠେଇ କଣ୍ଟ୍ରାକ୍ଟରକୁ ଦିଆହେଇଛି, ହେଲେ ଘର କମ୍ପ୍ଲିଟ ଏବେ ତ ହେଲା, ଦାରବଜା ଲାଗିନି, ଘର ଫଲ୍ଡିଂ ହେଇନି, ମାଟିରେ ଲିପା ପୋଛା କରିଛନ୍ତି। ତମ ଗାଁରେ ଯେତେବେଳେ ବୁଲୁଥିଲୁ, ଇଏ ତ ଗଲା ଘର କଥା କହିଲେ, ମୁଁ ଟଏଲେଟ୍ ଗୁଡ଼ା ବି ଦେଖିଲି, ଏ ଯେଉଁ ଲେଟ୍ରିନ୍ ବାଥରୁମ୍ ଗୁଡ଼ା ବି ଅଛି, RWSS ବାଲା କରିଛି, ତାର ବି କି ମାନେ ମାନେ ଦୁଇ ବାଇ ଦୁଇ ଭଳିଆ ଦେଖାହେଉଛି। ସେ ଲୋକ ଢୋକି ପାରିବେନି, ଲୋକ ଢୋକିବା ପାଇଁ ରାସ୍ତା ନାହିଁ, ତା ଏତିକି ଟିକେ ରଖିଛନ୍ତି, ସେ କୁକୁଡ଼ା କାଠ ସେସବୁ ରହୁଛି ଆଉ। ଭାଇ, ଏ ଘର କୋଉ ମସିହାରେ ତିଆରି ହେଇଥିଲା କ'ଣ? ମୁଁ ସେଟା ତ ଜାଣିନି, କିନ୍ତୁ ହେଲେ ଏଟା 4-5 ବର୍ଷ ହେଇଗଲାନି। ମାନେ ଭାଇ ଘର ମାନେ ଆଜିକୁ 4 ବର୍ଷ ହେଇଗଲା, କମ୍ପ୍ଲିଟ ହେଇପାରିଲାନି, ପୁଣି ଗାଁରେ ଗୋଟିଏ ହିଁ ପକ୍କା ଘର, ହଁ ମାନେ ଅଜବ ଲାଗୁନି କଥା ସବୁ ଶୁଣିଲା ବେଳକୁ? ସରକାର ତ ଏତେ ଯୋଜନା କରିଛନ୍ତି, ପୁଣି ଆପଣ ମାନେ ଖଣି ପାଖରେ ରହୁଛନ୍ତି, ଯୋଉଠି ଏତେ ଏତେ ମାଇନ୍ସ କମ୍ପାନୀ ଅଛି, ମାଇନ୍ସରୁ କିଛି ସହଯୋଗ ମିଳେ ଟିକେ? ନା, ମାଇନ୍ସରୁ କିଛି ସହଯୋଗ ମିଳୁନି, ଡିଏମ୍ଏମ୍ ଫଣ୍ଡରେ ଯୋଉ ଅଛି ସେ ବି ସୁଦ୍ଧା ଆମର ଏରିଆକୁ କିଛି ପହଞ୍ଚି ପାରୁନି। ଦେଖୁଥିଲେ ଗାଁ କଥା ଶୁଣୁଥିଲେ କି, ମୁଁ ଯେତେବେଳେ ଗାଁରେ ପୁରା 3-4 ଘଣ୍ଟା ରହିଥିଲି, ତ ସେତେବେଳେ ଗୋଟେ ବି ପକ୍କା ଘର ପାଇନଥିଲି, ଆଉ ଭାଇଙ୍କୁ ଭେଟିଲା ପରେ ଭାଇ କହିଥିଲେ କି ଗୋଟିଏ ପକ୍କା ଘର ଅଛି, 26-27 ପରିବାର ଅଛନ୍ତି ଗାଁରେ, କାହା ଘରେ ବି ପକ୍କା ଘର ନାହିଁ, ଗୋଟିଏ ପକ୍କା ଘର ଅଛି। ତ ମୁଁ ସେତେବେଳେ ବହୁତ ଖୁସି ହେଇଯାଇଥିଲି କି ଯାହା ହଉ 26-27 ପରିବାର ଭିତରୁ ଗୋଟେ ଘର ଲୋକ ତ ପକ୍କା ଘରେ ରହୁଛନ୍ତି, କିନ୍ତୁ ପକ୍କା ଘରର ସ୍ଥିତି ଦେଖନ୍ତୁ, ଘର ତିଆରି ହେଇଛି, ଫ୍ଲୋରିଂ ମାଟିରେ ହେଇଛି, କବାଟ ଲାଗିନି, ସେଠି ଝରକା ଲାଗିନି, ଆଉ ହୁଏତ ବୋଧେ ଆଉ 5-6 ବର୍ଷ ପରେ ଏଠୁ ପାଣି ଗଳିବା ବି ଷ୍ଟାର୍ଟ ହେଇଯିବ, ଆଉ ୟାରି ଭିତରେ ଏ ଘର ତିଆରି ହେବାର 4 ବର୍ଷ ହେଇଗଲାଣି, କିନ୍ତୁ ଏ ଘର କମ୍ପ୍ଲିଟ ହେଇପାରିନି। ତ ଏଇଠୁ ଅନୁମାନ ଲଗାନ୍ତୁ, ଗୋଟେ ପଟେ 25-26 ପରିବାର ତ ଯାହା ମାଟିରେ ଝାଟି ମାଟି ଘରେ ଜୀବନ କାଟୁଛନ୍ତି, ଆଉ ଗୋଟିଏ ପରିବାର ବି ଯିଏ ପକ୍କା ଘରେ ରହିବାର ସ୍ୱପ୍ନ ଦେଖିଥିଲା, ତାହା ବି ଅଧୁରା ହେଇକି ପଡ଼ିଛି। ତ ଏସବୁ ଜିନିଷ ଆଉ ଏସବୁ ଚିତ୍ରକୁ ଦେଖିଲେ ବି ବୟାନ କରି ହେଇଯାଉଛି କି ଏଠାକାର ଲୋକେ ଗୋଟେ ପକ୍କା ଘରେ ରହିବା ପାଇଁ ଯେଉଁ ସ୍ୱପ୍ନ ଦେଖୁଛନ୍ତି, ତାହା କେବେ ସାକାର ହେବ ତାହା ସରକାର କହିବେ, ଆଉ ଏଠାକାର ସ୍ଥାନୀୟ ପ୍ରଶାସନ ହିଁ କହିବେ, ଆମେ ତ ଆଉ କିଛି କହିପାରିବୁନୁ। ଭାଇ, ମାନେ ଏମିତି ଅବସ୍ଥାରେ ଚାଲିଛି ଯିବ ନା? ହଁ।